ଗଞ୍ଜାମ ଜିଲ୍ଲା ସୋରଡ଼ ଓଡିଆରପି କଲୋନୀରେ ନାବାଳିକାକୁ ଗଳାକାଟି ହତ୍ୟା ହୋଇଥିବା ଘଟଣାରେ ପ୍ରଥମେ ପୀଡ଼ିତାକୁ ବ୍ରହ୍ମପୁର ଏବଂ ପରେ କଟକ ଏସ୍ପିକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରେ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଅନ୍ୟପଟେ ଗ୍ରାମରେ ରାତି ଅଧରେ ନାବାଳିକାଙ୍କ ଘରର କବାଟ ବାଡ଼େଇବା ସହ ପାଟିତୁଣ୍ଡ କରିଥିବା ଅଭିଯୋଗ ଆସିଛି। ସମସ୍ତ ଘଟଣାକୁ ଗୁରୁତର ସହ ନେଇ ଏହାର ତଦନ୍ତ ପାଇଁ ଖୋଦ୍ ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏସ୍ପି ସୋରଡ଼ରେ ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିବା ସହିତ ନାବାଳିକାର ଅଜା ଆଈ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଗତକାଲି ଯେଉଁ ଗୋଟେ କ୍ରାଇମ୍ ହୋଇଥିଲା, ଗୋଟେ ଛୋଟ ଝିଅକୁ ଯେଉଁ ଆସଲ୍ଟ ହୋଇଥିଲା, ସେଇ ସଂକ୍ରାନ୍ତରେ ଆଜି ଆମେ ଆସିକିରି ଫିଲ୍ଡ ଭିଜିଟ୍ କରିଥିଲୁ ଏବଂ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ବି କରିଥିଲୁ। ଆମର ପ୍ରିଲିମିନାରୀ ଇନ୍ଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ ହୋଇଛି, ଫରେନ୍ସିକ୍ ଏଭିଡ଼େନ୍ସ ଗୁଡ଼ାକ କଲେକ୍ସନ୍ ହୋଇଯାଇଛି ଏବଂ ଷ୍ଟେଟମେଣ୍ଟ ବି ରେକର୍ଡ଼ କରାହେଉଛି। ଯେଉଁ ଲୋକ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଉଛି, ଗାଁ ଲୋକ ଯେଉଁମାନେ ଅବଗତ ଅଛନ୍ତି ଏଇ ମାମଲାରେ ତାଙ୍କର ଷ୍ଟେଟମେଣ୍ଟ ନିଆଯାଉଛି ଏବଂ ଗାଁ ଲୋକ ଟିକେ ଭୟଭୀତ ଅଛନ୍ତି, ତାଙ୍କୁ ଆମେ କନଫିଡେନ୍ସ ଦେବା ପାଇଁ ଏବଂ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆସିଥିଲୁ। ଆମେ ତାଙ୍କର ସରପଞ୍ଚ, ତାଙ୍କର ଏକ ସରପଞ୍ଚ ଏବଂ ଅନ୍ୟାନ୍ୟ ଯେଉଁ ଗାଁରେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ତାଙ୍କର ଯେଉଁ ଭିକ୍ଟିମ୍ର ଫ୍ୟାମିଲିରେ ବି କେହି ନାହାନ୍ତି, ଏବେ ତାଙ୍କର ଗୋଟେ ଦୁଇଟା ରିଲେଟିଭ୍ସ ଅଛନ୍ତି, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲୁ ଏବଂ ବର୍ତ୍ତମାନ ଆମେ ଖବର ପାଇଛୁ ଯେ ସେ ଭିକ୍ଟିମ୍ ଟିକିଏ ରିକଭର୍ କରୁଛି, ସେ ଛୋଟ ଝିଅଟା। ଆମର ଗୋଟେ ଅଫିସର ସେଠି ଯାଇକିରି ଅଛି, ଆମେ ସବୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବୁ। SDPOଙ୍କୁ କୁହାହେଇଛି ଯେ ସମସ୍ତ ପ୍ରକାର ସହଯୋଗ ସେ ଫ୍ୟାମିଲିକୁ ଏବଂ ସେ ଭିକ୍ଟିମ୍କୁ ଯୋଗାଇ ଦେବେ। ଆମର ଲୋକାଲ SDPO ଏବଂ ଥାନା ଷ୍ଟାଫ୍ ମଧ୍ୟ ଯୋଗାଯୋଗରେ ଅଛନ୍ତି କଟକରେ, ଯେମିତି ସେ ବେଷ୍ଟ ଟ୍ରିଟମେଣ୍ଟ ପାଇବ। ଏବଂ ମୁଁ ଯେହେତୁ ପ୍ରାରମ୍ଭରୁ କହୁଛି ଯେ ଏଇଟା ଗୋଟେ ଖୁସିର ଖବର ଯେ ସେ ଟିକିଏ ଆମେ ତା'ର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ଏବଂ ଆଗାମୀ ଦିନ ଆମେ ଭାବୁଛୁ ସେ ସମ୍ପୂର୍ଣ୍ଣ ଭାବରେ ରିକଭର କରିଯିବ। ରିକଭର କଲେ ଆଉ ଆମର ଇନ୍ଭେଷ୍ଟିଗେସନ୍ ଯେମିତି ଚାଲିବା କଥା ଠିକ୍ ଦେବ, କିନ୍ତୁ ଫରେନ୍ସିକ୍ ଏଭିଡ଼େନ୍ସ ବି ମିଳିଛି ଏବଂ ଅନ୍ୟାନ୍ୟ ଲୋକ ଯେଉଁମାନେ ଅବଗତ ଅଛନ୍ତି ତାଙ୍କର ମଧ୍ୟ ଆମକୁ ଷ୍ଟେଟମେଣ୍ଟ ଗୁଡ଼ାକ ରେକର୍ଡ କରାହେଇଛି। ଆମକୁ ସମ୍ପୂର୍ଣ୍ଣ ଗାଁରେ ଯେତେ ଲୋକ ଏଇ କେସ୍ ବିଷୟରେ ଜାଣିଛନ୍ତି ସମସ୍ତଙ୍କର ସହଯୋଗ ମିଳିବ। ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।